ନମସ୍କାର, ମଧୁସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ପାଣିଆଖିଆ ମାଛ ବେସର, ଯାହା ପଖାଳ ସହିତ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ଚାଲନ୍ତୁ, ଏବେ ଆମେ ଯିବା କୁକିଂ ପ୍ରୋସେସକୁ। ମୁଁ ପ୍ରଥମେ ମାଛକୁ ଭଲସେ ଧୋଇ ଲୁଣ ହଳଦୀ ଦେଇ ଗୋଳେଇ ରଖିଦେଇଛି। ଏବେ ଆମେ କଡ଼ାଇରେ କିଛି ତେଲ ନେବା। ତେଲ ଗରମ ହୋଇ ଆସିଲେ ମାଛକୁ ତେଲରେ ଦେଇଦେବା। ମାଛକୁ ଏପଟ ସେପଟ କରି କିଛି ସମୟ ଭାଜି ନେବା। ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ଼ ହୋଇ ଆସିଛି। ଏବେ ତାକୁ ଲେଉଟେଇ ଦେବା। ମାଛକୁ ତେଲରେ ଟିକେ କଡ଼ା କରି ଭାଜି ନେବା। ଦେଖନ୍ତୁ, ମାଛ ଏବେ ଆମର ହୋଇ ଆସିଲାଣି। ଏବେ ଆମେ ତାକୁ ତେଲରୁ ବାହାର କରିନେବା। ଏବେ ମୁଁ ମାଛରେ ଦେବା ପାଇଁ କିଛି ଜିରା, ସୋରିଷ, ଲଙ୍କା, ରସୁଣ ଓ ପିଆଜକୁ ଆଗରୁ ପ୍ରସ୍ତୁତ କରି ରଖିଛି। ଚାଲନ୍ତୁ, ଏବେ ଏହି ସାମଗ୍ରୀକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ପେଷ୍ଟ ବନାଇ ନେବା। ଦେଖନ୍ତୁ, ବାଟଣଟି ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କଡ଼ାଇରେ କିଛି ତେଲ ଗରମ କରିନେବା। ତେଲ ଗରମ ହୋଇ ଆସିଲେ ସେଥିରେ ବାଟି ରଖିଥିବା ସୋରିଷ ବାଟଣାକୁ ଦେଇଦେବା। ଏବେ ଆମେ ମସଲାରେ ଅଳ୍ପ କିଛି ହଳଦୀ ଗୁଣ୍ଡା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ କାଟି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା। ଟମାଟୋ ଦେବା ଦ୍ୱାରା ମାଛର ସ୍ୱାଦ ଆହୁରି ବେଶୀ ବଢ଼ିଯାଇଥାଏ। ଦେଖନ୍ତୁ, ମସଲା ଏବେ ଆମର 50% ହୋଇ ଆସିଲାଣି। ଏବେ ଆମେ ଭାଜି ରଖିଥିବା ମାଛକୁ ସୋରିଷ ବାଟଣାରେ ଦେଇଦେବା। ମାଛକୁ ମସଲା ସହ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କଷିଦେବା। ଦେଖନ୍ତୁ, ମାଛ ଏବେ ଆମର ମସଲା ସହ ଭଲସେ କଷି ହୋଇ ଆସିଛି। ଏବେ ଆମେ ତାକୁ ଏକ ପ୍ଲେଟ୍କୁ ବାହାର କରି ନେବା। ପାଣିଆଖିଆ ମାଛ ବେସର ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଗରମ ଗରମ ମାଛ ଭଜା ସହିତ ପଖାଳର ସ୍ୱାଦ ନିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।